ଆଟମ ମାରୁନି ହେଲା ସେ କାଲିକି ଖୋଲା ହେଇଥାନ୍ତା ସେଟା ଆଜି ଖୋଲିବନି ଦେଖୁନି ଶୋଇ ହେଇଥିବ ହାବାଟା ବାଜିବ ନା ଗରମ ଦିନ ଉଠୁଆ ଚାଲିଛି ନାହିଁ କାଲିକି ଖୋଲିଥିଲେ ଭଲ ହେଇଥାନ୍ତା ନା ସକାଳେ ଆସ୍ତେ ଆସ୍ତେ ସକାଳେ ଆଉଥରେ କରିଦେଇକି କାଲିକା କାମ କରିବି ଟାଇଫନ୍ ଗଲା ତାପରେ କହୁଛନ୍ତି ବାଁ ହାତରେ ବି ମୋର କାମ ମିଛ କରିବି ବାଁ ହାତରେ କାମ ନୁହେଁ ଆଉ ଡାହାଣ ହାତରେ କାମ ଏଇ ବାଁ ହାତରେ ଭିତରେ କରିବ ନା ଦିଟା ବଥା ଦେଖିନି ବତା ଭଲ ହେଇଥାନ୍ତା ରକ୍ତ ବି ଭଲ ରାତି କଲାକୁ ରକ୍ତ ବାହାରି ପଡ଼ୁଛୁ ଚାପି ଦେଲା ରାତିରେ ଯଦି ଗୋଳି ପଡ଼ିକି ନାଗିଗଲା ସେ ଲାଗିବନି ସେ ମାଇଣ୍ଡରେ ରହିବ ଯେ କାଟିଯିବ ପିତା ସେଟା ହବନି ତା ହାତ ଇଏ ହେଇଯିବ କାଟି ହବନି ହାରୁଆ ଜିନିଷ ନା ବିଲେଟର ଆହୁରି ଧରିବ ବିଲେଟ ଦେନେ ଆହୁରି ଚାର୍ଜ କରିବାକୁ ଏଇଟା ବିଲେଟ ରଖିଥିଲି ଯେ ନାଇଁ ସେ ବିଲେଟ ଆଉ ଅଛି ଯୋଉ ନାଗି କାଳେ ପହଞ୍ଚି ଦେଇକି ଟୋଟାଲ ଦୁଇଟା ସାରା ବିଲରେ ବୁଝିଦେଲେ ବିଲରେ ବୁଝିଦେଲି କାରଣ